ଜାଲ ଢିପରେ ଭରା ରାସ୍ତା, ରାସ୍ତା ନୁହେଁ ତ ସତେ ଯେମିତି ମରଣ ଚନ୍ତା। ଅସରାଏ ବର୍ଷା ହେଲେ ଜମୁଛି ଆଣ୍ଠୁଏ ପାଣି, ଟିକେ ଗାଡ଼ି ଏପଟ ସେପଟ ହେଲେ ପଡ଼ିଯିବାର ଭୟ। ଏହି ହେଉଛି ରାୟଗଡ଼ା ଗୁଣୁପୁର ବ୍ଲକ ଜଲତାର ପଞ୍ଚାୟତ ଲୁଙ୍ଗୁରୁତାଲ, ଜଲତାରଗୁଡ଼ା ଓ ଘନାଦ୍ରି ପଞ୍ଚାୟତ ସମ୍ପିନୀ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଗୁଣୁପୁର ସହରଠାରୁ ମାତ୍ର 14 କିଲୋମିଟର ଦୂରରେ ରହିଛି ଏହି ରାସ୍ତା। ହେଲେ ଗାଁକୁ ଯିବା ଆସିବା ପାଇଁ ପକ୍କା ରାସ୍ତା ନଥିବାରୁ ଯାତାୟତରେ ନାହିଁ ନଥିବା ସମସ୍ୟା ଉପୁଜୁଛି। ଆମର ଏଠି ପାଖାପାଖି 3-4 ଗାଁ ଅଛି। ଆମର ଏଠି ରଘୁନପୁର ଯିବାକୁ 10 କିଲୋମିଟର ଭିତରେ ଅଛି। ଆମ ଏଠି ମେଡ଼ିକାଲ ଯିବାକୁ ସୁବିଧା ନାହିଁ। ତାପରେ କୌଣସି ଏମର୍ଜେନ୍ସି ବି ଆମ୍ବୁଲାନ୍ସ ଆସିପାରୁନି। ହଠାତ୍ ଜ୍ୱର ମୁଣ୍ଡ ବଥା ହେଲେ ଆମେ ତାଙ୍କୁ ଧରିକି ନେବାକୁ ବହୁତ କଷ୍ଟ ହେଉଛି। ସେଇଟା ପାଇଁ ଆମେ ସରକାର ଦାବି କରୁଛୁ, ବୋଲେ ଆମକୁ ପିଚୁ ରାସ୍ତା ଦିଆଗଲେ ଭଲ ହେବ। ଆମର ସ୍କୁଲ ପିଲାମାନେ ବି ଅଛନ୍ତି, କଲେଜ ଯିବାକୁ ବେଶୀ କଷ୍ଟ ହେଉଛନ୍ତି ତାଙ୍କୁ। ସେଇଟା ପାଇଁ ଆମକୁ ପିଚୁ ରାସ୍ତା ଦରକାର ବୋଲିକି ଆମେ ଟିଭିରେ ଜଣାଉଛୁ। ଆମେ ଏଠୁ ଗୁଣୁପୁର ଯିବା ପାଇଁ 10 କିଲୋମିଟର ପ୍ରାୟ ଅଛି। ଆଉ ଯେତେବେଳେ କୌଣସି ଏଇ ଗ୍ରାମରେ କୌଣସି ଲୋକ ଯଦି ଜ୍ୱର ମୁଣ୍ଡ ବଥା ଏବଂ ହଠାତ୍ ଯଦି ଡେଲିଭରି ପାଇଁ ଯଦି ଯେତେବେଳେ ଆମେ ଆମ୍ବୁଲାନ୍ସ ଡାକୁଛୁ, ସେମାନେ କହୁଛନ୍ତି କି ନାଇଁ ସେ ରାସ୍ତାଟା ଭଲ ନାହିଁ, ଆମେ ଯାଇପାରିବୁ ନାହିଁ, ସେ ପେସେଣ୍ଟକୁ ସେ ରାସ୍ତାକୁ ନେଇ ଆସୁ ବୋଲି କହୁଛନ୍ତି। ଆଉ ସେଥିପାଇଁ ଆମେ ଦାବି କରୁଛୁ ଯେ ଏଇ ଗ୍ରାମ ପାଇଁ ଯଦି ଏକ ପିଚୁ ରାସ୍ତା ନିର୍ମାଣ କରାଯିବ ତାହେଲେ ଆମେ 3-4 ଖଣ୍ଡ ଗାଁ ଆମେ ଉପକୃତ ହେଇଥାନ୍ତୁ। ବିକାଶ କେମିତି ଛୁଟିଛି ରାୟଗଡ଼ା ଜିଲ୍ଲାରେ, ଏ ହେଉଛି ତାହାର ବାସ୍ତବ ଚିତ୍ର। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ନାହିଁ ଭଲ ରାସ୍ତା। ମାଟି କାଦୁଅର କଚା ରାସ୍ତା ହିଁ ଗ୍ରାମବାସୀଙ୍କ ଆତ୍ମଯାତ୍ରାର ମାଧ୍ୟମ। ସେଥିରେ ବର୍ଷା ହେଲେ କଥା ସରିଲା। ଗାଁର ଏହି ସମସ୍ୟା ବିଷୟରେ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣା। ହେଲେ ଗାଁକୁ ଏପର୍ଯ୍ୟନ୍ତ ସଂଯୋଗ ହୋଇପାରୁନି ପକ୍କା ରାସ୍ତା। ଦୀର୍ଘ ଦିନ ହେଉଛୁ ଆମେ ସରକାର ନିକଟରେ ଦାବି କରୁଛୁ ପିଚୁ ରାସ୍ତା ପାଇଁ, ଯେଉଁ ପିଚୁ ରାସ୍ତା ଆଜି ପର୍ଯ୍ୟନ୍ତ ରାସ୍ତାର ସୁବିଧା ନାହିଁ। ଯେହେତୁ ଏଠି ବର୍ଷା ଦିନେ ଆଣ୍ଠୁଏ କାଦ ହେଉଛି, ଯାହାଫଳରେ କି ଗାଡ଼ି ଗୁଡ଼ା ଯିବାର ବହୁତ ଅସୁବିଧା ହେଉଛି। ସେ ସମୟରେ ଯଦି ହଠାତ୍ ଡେଲିଭରି ହେଉ କି ରୋଗୀ ମେଡ଼ିକାଲକୁ ନେବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏଠାର ପିଲାମାନେ ଯେଉଁ କଲେଜରେ ପାଠ ପଢ଼ୁଛନ୍ତି, ସ୍କୁଲ ଯିବା ପାଇଁ ମଧ୍ୟ ରାସ୍ତାର ଅସୁବିଧା ହେତୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଦୃଷ୍ଟି ଦେଇକି ଯଦି ଏହା ଉପରେ ଯଦି କିଛି ରାସ୍ତାଟିଏ ଯଦି କରିନେବ ତାହେଲେ ଆମେ ବହୁତ ଉପକୃତ ହେଇଥାନ୍ତୁ। ଯେହେତୁ ଏ ଏରିଆରେ 3-4 ଖଣ୍ଡ ଗାଁ ଅଛି, ସେ ଗାଁ ଲୋକ ଟିକେ ଉପକୃତ ହୋଇଥାନ୍ତେ। ସରକାର ଗ୍ରାମାଞ୍ଚଳରେ ପକ୍କା ରାସ୍ତା କରାଯାଉଥିବା କହି ବାହାବା ନେଉଥିବା ବେଳେ ବିକାଶ ପାଇଁ ଆସୁଥିବା ଅର୍ଥ ହେଉଛି ଚଳ। ଏହି 3 ଖଣ୍ଡ ଗ୍ରାମର ରାସ୍ତା ସମସ୍ୟାକୁ ନେଇ ଆମେ ଗୁଣପୁର ବସ୍ତି ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତୁରନ୍ତ ଏହି ରାସ୍ତା ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସହିତ ପରାମର୍ଶ କରି ଅତିଶୀଘ୍ର ପକ୍କା ରାସ୍ତା ନିର୍ମାଣ କରିବାକୁ ବିଡ଼ିଓ ମହୋଦୟା ପ୍ରତିଶ୍ରୁତି ଦେଇଛନ୍ତି। ତେବେ କେବେ ନିର୍ମାଣ ହେବ ରାସ୍ତା ଏବଂ କେବେ ଉପକୃତ ହେବେ ସେଠାକାର ଲୋକେ ତାହା ଦେଖିବାକୁ ବାକି ରହିଲା। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ ନ୍ୟୁଜ।